ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପିଙ୍କୁ ବିଶ୍ୱାଳ ଅଛନ୍ତି। ପିଙ୍କୁ ବାବୁ କୁହନ୍ତୁ। ହ୍ୟାଲୋ, ନମସ୍କାର। ପ୍ରଥମେ ମୁଁ ଅର୍ଗାନିକ୍ସକୁ ନମସ୍କାର ଧନ୍ୟବାଦ ଦେବି ତାଙ୍କର ଯୋଉ ଆମର ଯୋଉ ହ୍ୟାଲୋ ଆଜ୍ଞା କୁହନ୍ତୁ। ହ୍ୟାଲୋ ପ୍ରଥମେ ମୁଁ ଅର୍ଗାନିକ୍ସକୁ ଧନ୍ୟବାଦ ଦେବି, ମାନେ ତାଙ୍କର ଯୋଉ ଆମର ଯୋଉ କ'ଣ ହଉଛି ସାର, ମୋ କହିବା ଅର୍ଥ ଆମର କେତେ ଗୁଡ଼ିଏ ସବୁ ଗାଁ ଗହଳି ସବୁ ଲାଟ୍ରିନ୍ ତିଆରି ହେଇଥିଲା, ବୁଝିପାରିଲି ସାର? ଆମେ ସେ ବିଷୟରେ ସବୁ ଆମର ଯୋଉ ସରପଞ୍ଚ ଅଛନ୍ତି ତାଙ୍କୁ ବି ଜଣେଇଥିଲୁ, ପ୍ଲସ ବିଡ଼ିଓକୁ ବି ଏ କଥା ଜଣେଇଥିଲୁ, କିନ୍ତୁ କ'ଣ କି ପ୍ରତି ଘରେ ଘରେ ହେଇଯାଇଛି, କେବଳ ଖାଲି ଲାଟ୍ରିନ୍ ତିଆରି ହେଇଯାଇଛି, ପ୍ଲସ ତାର ମାନେ ଟାଙ୍କି ଫାଙ୍କି ଏସବୁ ଜିନିଷ କିଛି ବହୁତ କିଛି ହେଇନି, ଯାହାକି ଭାଙ୍ଗାରୁ ଯାଇ ନ ପଡ଼ିଛି। ଏ ବିଷୟରେ ମାନେ ପଞ୍ଚାୟତର ସେକ୍ରେଟାରୀ ସରପଞ୍ଚ ଅବଗତ କରିଲା ପରେ ସେ କହୁଛନ୍ତି ନାଇଁ, ଆମେ ଯିଏକି ଯିଏ କରିଥିଲେ ଆମର ଆସିକି ଇଏରେ ସେ ଅଲରେଡି ପଇସା ପତ୍ର ନେଇକି ଖାଇକି ପଳେଇଛନ୍ତି, ସେ ବିଷୟରେ ଆମେ କିଛି ଆଉ ଅବଗତ କରିପାରିବୁ ନାହିଁ, ବାରମ୍ବାର କହିବା ପରେ ବି ସେ କିଛି ଏ କଥା ଶୁଣୁନାହାନ୍ତି। ହେଲା, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମାନେ ଫୋନ୍ ନମ୍ବର ଟିକେ ଆମର ବନ୍ଧୁମାନଙ୍କୁ ଦେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ସାଧାରଣ ଗରିବ ଲୋକ ଘରେ ପାଇଖାନା ଲଗାଇବା ପାଇଁ 12,000 ଟଙ୍କା ଲେଖା କେନ୍ଦ୍ର ସରକାରଙ୍କ ପାଖରେ ଆସୁଛି, ଆଉ ପୁରା ସମସ୍ତଙ୍କ ଘରେ ପାଇଖାନା ଲାଗିବ। ସ୍ୱଚ୍ଛତା ନିହାତି ଜରୁରୀ, ମା ଭଉଣୀଙ୍କ ସମ୍ମାନ ପାଇଁ ପାଇଖାନା ରହିବା ନିହାତି ଆବଶ୍ୟକ। ଯଦି କିଏ ପଇସା ଖାଇଦେଇକି ଅଧା ଖଣ୍ଡିଆ କାମ କରିଛି, ତାକୁ ଏକ୍ସପୋଜ୍ କରିବା, ତାଙ୍କର ମୁଖାକୁ ଖୋଲିବା, ଇଏ ଗଣମାଧ୍ୟମର ଦାୟିତ୍ୱ। ଆଉ ଯେତେବେଳେ ପ୍ରସଙ୍ଗ ପାଇଖାନାର, ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଗରିବ ଘରର ମା ଭଉଣୀମାନଙ୍କ ପାଇଁ ଇଏ ଆହୁରି ଅତ୍ୟାବଶ୍ୟକ ବିଷୟ। ପଇସା ଦେଇକି ନିଜ ହାତରୁ ଖର୍ଚ୍ଚ କରି ତ କରିପାରୁନାହାନ୍ତି ବୋଲି ତ ପାଇଖାନା କରିନାହାନ୍ତି, ତେଣୁ ମା ଭଉଣୀମାନଙ୍କର ସମ୍ମାନ ପାଇଁ ଇଏ ହେବା ନିହାତି ଦରକାର। ଆଉ ଆମ ପାଇଁ ଇଏ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ଭିତରକୁ ଆମେ ଯିବୁ। ଯିଏ ପଇସା ଖାଇକି ଲୋକମାନଙ୍କୁ ଉପଯୁକ୍ତ ସେବା ଦେଇନାହିଁ ସେ କିଏ, ସେ ଯେଉଁଠି ଥାଉ ତାକୁ ଖୋଜି ବାହାର କରିବାର ପ୍ରଚେଷ୍ଟା ଆମେ କରିବୁ। ଆଉ ତାଙ୍କୁ ସର୍ବସାଧାରଣରେ ତାଙ୍କ ପ୍ରସଙ୍ଗକୁ ଉତ୍ଥାପିତ କରିକି ଲୋକମାନେ କେମିତି ତାଙ୍କ ହକ୍ ପାଇବେ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ।